ଏବେ ବି ଆଉ କିଛି ବଡ଼ ଅପଡେଟ୍ ଆସୁଛି, ଯାହାକି ଦେଖିପାରୁଥିବେ ଆପଣମାନେ କି ବନ୍ୟା ପ୍ରଭାବିତ ଚାଷୀଙ୍କ ପାଇଁ ବଡ଼ ଘୋଷଣା, 300 କୋଟିର ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏ ଖବର ମଧ୍ୟ କାଲି ଦେଖନ୍ତୁ 11 ସେପ୍ଟେମ୍ବର 2020 ଅପଡେଟ୍ ହୋଇଯାଇଛି। ତେବେ କେଉଁ ଚାଷୀଙ୍କୁ କେତେ ଟଙ୍କା ମିଳିବ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯାହାକି ସରକାର 300 କୋଟିର ପ୍ୟାକେଜ୍ ଘୋଷଣା କରିଛନ୍ତି ଚାଷୀଙ୍କ ପାଇଁ। ଏମିତିକି ତ ଆପଣମାନେ ଜାଣିଥିବେ ଏବେ କୋହଳରେ ବନ୍ୟା ପରିସ୍ଥିତି ଯାଇଛି, ଆଉ ଏହାକୁ ଲକ୍ଷ୍ୟ କରି ନୂଆ ପ୍ୟାକେଜ୍ ଆସିଛି। ତେବେ ଏହି ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଜାଣିବା, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ଏହି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗତ ଅଗଷ୍ଟ ମାସର ଶେଷ ସପ୍ତାହରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 300 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ବନ୍ୟା ଯୋଗୁଁ 33% ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ଓ ମଧ୍ୟମ ଚାଷୀଙ୍କୁ ସହାୟତା ମିଳିବ। ସେହିପରି ଅଣଜଳସେଚିତ ଜମି ଲାଗି ହେକ୍ଟର ପିଛା 6,800 ଟଙ୍କା ଇନପୁଟ୍ ସବସିଡ଼ ମିଳିବ। ଜଳସେଚନ ଜମି ପାଇଁ 13,500 ଟଙ୍କା ଓ 12 ମାସୀ ଫସଲ ପାଇଁ 18,000 ଟଙ୍କା ମିଳିବ। 50% ସବସିଡ଼ର ଚାଷୀମାନଙ୍କୁ 2,000 ପମ୍ପସେଟ୍ ଦିଆଯିବ, ଏହା ସର୍ବାଧିକ 15,000 ଟଙ୍କା ହେବ। ସେହିପରି 1,00,000 ଚାଷୀଙ୍କୁ ତାଲିମ ମଧ୍ୟ ଦିଆଯିବ। ରବି ଫସଲ ପାଇଁ ଉନ୍ନତମାନର ବିହନ ଯୋଗାଇ ଦିଆଯିବ, ଏଥିପାଇଁ ଚାଷୀଙ୍କୁ ସର୍ବାଧିକ 75% ରିହାତି ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଉଛି। ସେହିପରି 1,00,000 ଚାଷୀଙ୍କୁ ଭେଜିଟେବୁଲ୍ କିଟ୍ ଦିଆଯିବ, ଏହି କିଟ୍ରେ ପାଳଙ୍ଗ, ବିମ୍ସ, ଟମାଟୋ, ଲଙ୍କା, ଶିମ୍ବ ଓ ମୂଳି ମଞ୍ଜି ମଧ୍ୟ ରହିଛି, ଏହାର ମୂଲ୍ୟ 130 ଟଙ୍କା ରହିଛି। 10,000 ଛତୁ ଚାଷୀଙ୍କୁ 500 ଟଙ୍କାର ଘର ମରାମତି ପାଇଁ ସହାୟତା ମିଳିବ। ସେହିପରି ରାଜ୍ୟ ସରକାର ବନ୍ୟାରେ ପ୍ରଭାବିତ ଅନ୍ୟ ଚାଷୀଙ୍କୁ ଉଚିତ ସହାୟତା ଯୋଗାଇ ଦେବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ତେବେ ଆପଣମାନଙ୍କର କେଉଁ ଜିଲ୍ଲା ନିହାତି କମେଣ୍ଟ କରି ଜଣାଇବେ, ଯାହାକି ଯଦି ଆପଣଙ୍କର ଏଇ ଯେଉଁ ବନ୍ୟା ଏବେ ଗଲା, ଏଇ ବନ୍ୟାରେ କିଛି ବି କ୍ଷତି ହୋଇଥିବ, ତେବେ ଆପଣମାନଙ୍କୁ ଏହିସବୁ ସୁବିଧା ମିଳିବ। ତେବେ ଏଇ କିଛି ଅପଡେଟ୍ ଅଧିକ ଇନଫର୍ମେସନ୍ ପାଇଁ ଲିଙ୍କ ହେଇଛୁ ଆମେ ଡେସ୍କ୍ରିପ୍ସନ୍ରେ, ଯାହାକି ମଧ୍ୟ ଆପଣ ପଢ଼ି ସବୁ କିଛି ଡିଟେଲ୍ରେ ମଧ୍ୟ ପାଇପାରିବେ। ତେବେ ସେଥିପାଇଁ ମୁଖ୍ୟମନ୍ତ୍ରୀ ଆମର 300 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି, ଯାହାକି ଆପଣମାନଙ୍କୁ ସେସବୁ ଆର୍ଥିକ ସହାୟତା ମିଳିପାରିବ।